ପ୍ରତ୍ୟେକ ଗରିବ ଲୋକ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବ, ଏ ନେଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅହରହ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏହାକୁ ରାଜ୍ୟ ସରକାର ତାଙ୍କର ଦଳୀୟ କର୍ମୀ ଭିତରେ ଚଞ୍ଚକତା କରି ଘର ବାଣ୍ଟୁଛନ୍ତି, ଯାହାଫଳରେ ପ୍ରକୃତ ଗରିବ ହିତାଧିକାରୀଟିଏ ଘର ପାଇବାରୁ ବଞ୍ଚିତ ରହୁଛି। ଏନେଇ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଚିଲିକା ବ୍ଲକ ସମ୍ମୁଖରେ ତାର ବିକ୍ଷୋଭ ପ୍ରଦର୍ଶନ କରୁଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କ'ଣ କହିବା ଆଜ୍ଞା, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଇଛି, ରାଜ୍ୟ ସରକାର ଯେଉଁଭଳି ଗରିବ ହିତାଧିକାରୀଙ୍କୁ ବାଦ ପକାଇଛନ୍ତି, ଦଳୀୟ ଭିତରେ ମଧ୍ୟ ଆବାସ ବଣ୍ଟନ କରିଛନ୍ତି ବୋଲି ଆପଣ ଅଭିଯୋଗ କରିଛନ୍ତି, କ'ଣ କହିବେ? କିନ୍ତୁ ରାଜ୍ୟ ସରକାର ଲମ୍ବା ସମୟ ଧରିକି ଓଡ଼ିଶାର ଗରିବ ଲୋକଙ୍କ ସାଙ୍ଗରେ ଖେଳୁଛନ୍ତି, ସେ ଖେଳ ବନ୍ଦ କରିବାକୁ ପଡ଼ିବ। ଯେଉଁ କଥା ଆମେ 2019 ଅକ୍ଟୋବରରେ ଉଠାଇଥିଲୁ, ଏ ତାଲିକା ଏକ ତ୍ରୁଟିପୂର୍ଣ୍ଣ ତାଲିକା, ଏ ତାଲିକାକୁ ଗ୍ରହଣ କରାଯାଇପାରିବ ନାହିଁ। ପୁଣି ଆମେ ଦାବି କରୁଛୁ ସେ କଥା ଯେ ରାଜ୍ୟ ସରକାର ସାନି ସର୍ଭେ କରନ୍ତୁ, ଆଉ ଥରେ ସର୍ଭେ କରିବାର ଆବଶ୍ୟକତା ଅଛି, ଏବଂ ସର୍ଭେ ସରିବ ତାଲିକାକୁ ଯେଉଁ ଜନନିରୀକ୍ଷଣ ସମିତି ସବୁ ପଞ୍ଚାୟତରେ ତିଆରି ହୋଇଥିବ, ସେ ଜନନିରୀକ୍ଷଣ ସମିତି ତାଲିକାକୁ ଆପ୍ରୁଭ୍ କରିବ, ତାପରେ ଘର ଆଲଟମେଣ୍ଟ ଆରମ୍ଭ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଲମ୍ବା ସମୟ ଧରିକି ଯେଉଁ ବ୍ୟାପକ ଭ୍ରଷ୍ଟାଚାର ରାଜ୍ୟ ସରକାର କରିଛନ୍ତି, ସେ ଭ୍ରଷ୍ଟାଚାରକୁ ସହ୍ୟ କରାଯିବ ନାହିଁ, ଏବଂ କେନ୍ଦ୍ରୀୟ କମିଟି ଯେଉଁ ରିପୋର୍ଟ ଦେଇଛି ସେଥିରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରାଯାଉ, ତାଙ୍କ ନାଁକୁ ପବ୍ଲିକ୍ କରାଯାଉ। ଆମ ଦାବି ହେଉଛି ଯେ ସେ ତୁରନ୍ତ ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯଦି ଗୋଟିଏ ବି ଅଯୋଗ୍ୟ ହିତାଧିକାରୀ ଘର ପାଇବ, ତାହେଲେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବ ଭାରତୀୟ ଜନତା ପାର୍ଟି। ଟିକେ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ରାଜ୍ୟ ସରକାର ଚଞ୍ଚକତା କରି ନିଜ ନିଜ ଦଳୀୟ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟିଛନ୍ତି, ସେ ନେଇ କ'ଣ କହିବେ? ରାଜ୍ୟ ସରକାର ପୁରାପୁରୀ ଭାବରେ, ମୁଁ ତ କିଛି ସମୟ ପୂର୍ବରୁ କହୁଥିଲି, ରାଜ୍ୟ ସରକାର ପୁରାପୁରୀ ଭାବରେ ଏକ ଚଞ୍ଚକତାର ସିଚୁଏସନ୍ ଏଠି ତିଆରି କରିଛନ୍ତି। ରାଜ୍ୟ ସରକାର ଯାହା କରିଛନ୍ତି ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ତେଣୁକରି ସେ କଥାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ, ଏବଂ କୌଣସି ଚଞ୍ଚକତା ନାହିଁ। ସିଧାସଳଖ କଥା ହେଉଛି ଯେ ପୁରାପୁରି ଭାବରେ ଆମେ ଏ କଥାକୁ ବିରୋଧ କରିବୁ, ଏବଂ ଭ୍ରଷ୍ଟାଚାର କରିବାକୁ ଦିଆଯାଏ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନରେ। ଆଉ ଗୋଟିଏ କଥା ଯଦି ଆମେ ଆଜ୍ଞା କହିବା, ଯାହା ଆପଣମାନେ ଅଭିଯୋଗ କରୁଥିଲା, ଭାରତ ଜନତା ପାର୍ଟି ମଧ୍ୟ ଅଭିଯୋଗ କରୁଥିଲା ଯେ 1000+ କୋଟିଏ ଟଙ୍କା ମଧ୍ୟ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର, ନିଜ ନିଜ ଦଳୀୟ କର୍ମଚାରୀ ଓ ପାତ୍ର ଅନ୍ତର ମନୋଭାବ ରଖି ଗରିବ ଲୋକମାନଙ୍କୁ ଯୋଜନାରୁ ବାଦ ପକାଇଛନ୍ତି, ସେ ନେଇ କ'ଣ କହିବେ? ନା ନାଇଁ, ତାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ, ଏବଂ ଭ୍ରଷ୍ଟାଚାରର ବିନ୍ଦୁ ବିସର୍ଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବାକୁ ଦିଆଯିବ ନାହିଁ। ଯାହା ଆମେ ଶୁଣିଥିଲେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ହୋଇଥିଲେ, ଆମ ପାଖରେ ମଧ୍ୟ ଅଛନ୍ତି 4-6 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁଭଳି ଭାବରେ ଚିଲିକା ବ୍ଲକ ସମ୍ମୁଖରେ ଆପଣମାନେ ପ୍ରତିବାଦ ସଭା କରିଛନ୍ତି, କ'ଣ କହିବେ? କାହିଁକି ଏଭଳିଆ ପ୍ରତିବାଦ, ଆଉ ରାଜ୍ୟ ସରକାର କାହିଁକି ଏଭଳି ପ୍ରତିବାଦ କରୁଛନ୍ତି? ଏ ଯେଉଁ ସାଧାରଣ ରାଜ୍ୟରେ ସାଧାରଣ ଗରିବ ଲୋକଙ୍କର ହକକୁ ରାଜ୍ୟରେ ଶାସନ କରୁଥିବା ସରକାର ଯେଉଁ ଛଡ଼େଇକି ନେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣ ଲୋକ କିଭଳି ରାଜ୍ୟରେ ସୁରକ୍ଷିତ ଚଳିବେ, ଘର ଖଣ୍ଡିଏ ପାଇବେ, ତା'ର ନ୍ୟାୟ ଦେବା ପାଇଁ ଆଜିର ଏହି ଧାରଣା କରାଯାଉଛି। ଏଭଳି ଚଞ୍ଚକତା କିଭଳି ଭାବରେ ଆପଣ ସେହି ଚଞ୍ଚକତା ଦେଖୁଛନ୍ତି? ଆମେ କହିପାରିବା ଗୋଟେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ତା'ର ଯୋଜନାରୁ ବାଦ ପଡ଼ୁଛି, ସେ ନେଇ ଆପଣମାନେ ସାଧାରଣ ଜନତାକୁ କ'ଣ ସୂଚନା ଦେବେ? ଆପଣମାନେ ସମସ୍ତେ ବିଜ୍ଞ ଜାଣିଛନ୍ତି ଯେ ଏଇ ଯେଉଁ କିଛି ଦିନ ତଳେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ମାରୁଥିଲେ ଘରମାନଙ୍କରେ, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅପ୍ରୋଜ ଲେଖିଛନ୍ତି, ଏବଂ ବିଜୁ ପକ୍କା ଘର ପୁରା ଲେଖାଯାଇଛି ଯେ ବିଜୁ ପକ୍କା ଘର ବୋଲି। ତେଣୁ ଏହି ଦୁର୍ନୀତି ସରକାର କେନ୍ଦ୍ର ସରକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଦେହରେ ବିଜୁ ପକ୍କା ଘର ଲୋକ ଲାଗୁଛି। ତେଣୁ ଏ ଦୁର୍ନୀତିକୁ କିଭଳି ଦୂର କରାଯିବ, ଆଉ ଗରିବ ଲୋକଙ୍କର ତାଙ୍କର ହକ୍ କେମିତି ପାଇବେ, ତେଣୁ ଏଠି ପ୍ରତିବାଦ କରାଯାଉଛି। ସେ ଯାହା କହୁଥିଲେ ଯେ ପ୍ରକୃତ ହିତାଧିକାରୀ କିଭଳି ଭାବରେ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେ ନେଇ ସେ ପ୍ରତିବାଦ ସ୍ୱର ଉତ୍ତରଣ କରିଛନ୍ତି। ଆମ ପାଖରେ ଆଉ ମଧ୍ୟ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆସି ଚିଲିକା ବ୍ଲକ ସମ୍ମୁଖରେ ଆପଣମାନେ ପ୍ରତିବାଦ କରୁଛନ୍ତି ଯେ ରାଜ୍ୟ ସରକାର ଚଞ୍ଚକତା କରି ନିଜ ନିଜ ଦଳୀୟ ଭିତରେ ଆଉ ନିଜ ନିଜ କର୍ମଚାରୀମାନଙ୍କୁ ଦେଉଛନ୍ତି ଆବାସ, ଯେଉଁମାନେ ଯାହାଫଳରେ କି ଯୋଗ୍ୟ ହିତାଧିକାରୀଟି ତା'ର ପ୍ରକୃତ ଯୋଜନାରୁ ବଞ୍ଚିତ ରହୁଛି, କ'ଣ କହିବେ? ତାହା ସମ୍ପୂର୍ଣ୍ଣ ସତ୍ୟ, ଦଳୀୟ ଭିତରେ ତା କରାଯାଉଛି। ଆମର ଲକ୍ଷ୍ୟ ହେଲା ଆମର କୌଣସି ଗରିବ ଲୋକର ଦଳ ନାହିଁ, ଆମ ନିକଟରେ କୌଣସି ଦଳୀୟ ଭିତ୍ତି ନାହିଁ, ଠିକ୍ ଗରିବ ଲୋକଟିଏ ପାଉ, ନିରପେକ୍ଷ ଭାବରେ ପାଉ, ତଦନ୍ତ କରିବା। ଗୋଟେ ଗରିବ ଲୋକ, ସାଧାରଣ ଲୋକ, ତା'ର ଦଳୀୟ ଭିତରେ କ'ଣ ସମ୍ପର୍କ ରହିଛି? ଦଳୀୟ ଭିତରେ କିଛି ସମ୍ପର୍କ ନାହିଁ, ଆମେ ବି ଭାବୁଛୁ ଗରିବ ଲୋକ ନିର୍ଦ୍ଦଳୀୟ। ଯାହା ଯେଉଁଭଳି ବ୍ୟାପକ ଭାବରେ ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି ଆଉ ବ୍ୟାପକ କ୍ଷତି କରିଛନ୍ତି, ସେ ନେଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ,
ଏବଂ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦିଆଯାଉ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।